ସୁପ୍ରଭାତ ଓଡ଼ିଶା। ଦେଖିବା କ'ଣ ରହିଛି ଗତ 24 ଘଣ୍ଟାର ବଡ଼ ଖବର। ବାପା ମାଆଙ୍କ ସହ ସମୟ କାଟିବାକୁ 2 ଦିନ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଜାଣନ୍ତୁ କେଉଁମାନଙ୍କୁ ମିଳିପାରିବ ଛୁଟି। ଆସନ୍ତା ଜାନୁଆରୀ 6 ଓ 7 ତାରିଖକୁ ରାଜ୍ୟରେ ସରକାର କର୍ମଚାରୀଙ୍କ ପାଇଁ ଆସାମ ସରକାର ଛୁଟି ଘୋଷଣା କରିଛନ୍ତି। ଏହି ଛୁଟି ଘୋଷଣା କଲାବେଳେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଏହାର ଉଦ୍ଦେଶ୍ୟ ବାବଦରେ ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ପିତାମାତା ଏବଂ ଶାଶୁ ଶ୍ୱଶୁରଙ୍କ ସହ ସମୟ ବିତାଇବା ପାଇଁ ଏହି ବିଶେଷ ଛୁଟି ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ କରି କହିଛନ୍ତି, ଆସାମ ସରକାରଙ୍କ କର୍ମଚାରୀଙ୍କ ପାଇଁ ମୁଁ 6, 7 ଜାନୁଆରୀ ବିଶେଷ ଛୁଟି ଘୋଷଣା କରୁଛି। ମୁଁ କର୍ମଚାରୀମାନଙ୍କୁ ଅନୁରୋଧ କରୁଛି ଯେ ସେ ଏହି ସମୟ ମଧ୍ୟରେ ସେମାନଙ୍କ ପିତାମାତା ବା ଶାଶୁ ଶ୍ୱଶୁରଙ୍କ ସହିତ ଗୁଣାତ୍ମକ ସମୟ ଅତିବାହିତ କରନ୍ତୁ। ମୁମ୍ବାଇ ଗୋଆ କ୍ରୁଜ୍ ଜାହାଜରେ 66 ଯାତ୍ରୀ ହେଲେ କରୋନା ଆକ୍ରାନ୍ତ। ମୁମ୍ବାଇରୁ ଗୋଆ ମଧ୍ୟରେ ଚଳାଚଳ କରୁଥିବା ବିଳାସମୟ କ୍ରୁଜ୍ ଜାହାଜ କାର୍ଡେଲିଆରେ ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କ୍ରୁଜ୍ରେ ଥିବା 2000 ଯାତ୍ରୀଙ୍କର ନମୁନା ପରୀକ୍ଷା ହୋଇଥିଲା। ଏବେ 66 ଯାତ୍ରୀଙ୍କ ନମୁନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ରବିବାର ଦିନ ପିପିଇ କିଟ୍ ପିନ୍ଧି ଏକ ଡାକ୍ତରୀ ଦଳ ବିମାନରେ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କ ସମେତ ସମସ୍ତ 2016 ଲୋକଙ୍କ ଆର୍ଟିପିସିଆର୍ ପରୀକ୍ଷା କରିବାକୁ ଯାଇଥିଲେ। ଏହାପରେ 66 ଜଣ କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ଏବେ ଜାହାଜର ଯାତ୍ରୀମାନଙ୍କୁ ଅବତରଣ କରିବାକୁ ଅନୁମତି ଦିଆଯିବ କି ନାହିଁ, ସେ ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ମୁମ୍ବାଇରୁ ଯାଉଥିବା ଉକ୍ତ ଜାହାଜଟି ମୋର୍ମୁଗାଓ କ୍ରୁଜ୍ ଟର୍ମିନାଲରେ ଲଙ୍ଗର ପକାଇଛି। ଗୋଆରେ ଥିବା ଡକ୍ରେ ଲଙ୍ଗର ପକାଇବାକୁ ମୁମ୍ବାଇ ପୋର୍ଟ ଟ୍ରଷ୍ଟ ଉକ୍ତ ଜାହାଜଟିକୁ ଅନୁମତି ଦେଇନଥିଲେ। ଏନ୍ସିବିରୁ ବିଦା ହେଲେ ସମୀର ୱାଙ୍ଖେଡ୍, ବଢ଼ିଲାନି ଅବଧି। ଶେଷରେ ବହୁ ବାଦ ବିବାଦ ପରେ ଏନ୍ସିବିରୁ ବିଦା ହୋଇଛନ୍ତି ବରିଷ୍ଠ ଆଇଆର୍ଏସ୍ ଅଧିକାରୀ ସମୀର ୱାଙ୍ଖେଡ୍। ବାସ୍ତବରେ ଏନ୍ସିବିରେ ସମୀରଙ୍କ ସମୟସୀମା ଆଉ ବଢ଼ାଯାଇନାହିଁ। ଏନ୍ସିବିରେ ୱାଙ୍ଖେଡ୍ଙ୍କ 4 ମାସର ସମ୍ପ୍ରସାରଣ 31 ଡିସେମ୍ବର 2021ରେ ସମାପ୍ତ ହୋଇଛି। ସୂଚନା ଥାଉ କି ଯେ ସମୀର ୱାଙ୍ଖେଡ୍ ଜଣେ ଆଇଆର୍ଏସ୍ ଅଧିକାରୀ ହୋଇଥିବା ବେଳେ ମୁମ୍ବାଇରେ ଡ୍ରଗ୍ସ ମାମଲାରେ ଯାଞ୍ଚ କରି ଚର୍ଚ୍ଚାକୁ ଆସିଥିଲେ। ବିଶେଷ କରି ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରିୟନ ଖାନଙ୍କ ଯେତେବେଳେ ସେ ଗିରଫ କରିଥିଲେ, ସେତେବେଳେ ସେ ଖବର ଶିରୋନାମାରେ ରହିଥିଲେ। ଏହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ କେନ୍ଦ୍ର ସରକାର ତାଙ୍କ ଚାକିରି ଅବଧିକୁ ସମ୍ପ୍ରସାରଣ କରିପାରନ୍ତି, କିନ୍ତୁ ତାହା ହୋଇପାରିନାହିଁ। ପୁନର୍ବାର ତାଙ୍କୁ ରାଜସ୍ୱ ଇଣ୍ଟେଲିଜେନ୍ସ ବା ଡିଆର୍ଆଇ ବିଭାଗକୁ ପଠାଇ ଦିଆଯାଇଛି। ଗରିବଙ୍କୁ ଖାଇବାକୁ ଯୋଗାଇବ ରୁଟି ବ୍ୟାଙ୍କ। ମୁମ୍ବାଇ ରୁଟି ବ୍ୟାଙ୍କ ଢାଞ୍ଚାରେ କଟକରେ ମଧ୍ୟ ଆରମ୍ଭ ହେଲା ରୁଟି ବ୍ୟାଙ୍କ। କଟକରେ ଆରମ୍ଭ ହୋଇଥିବା ରୁଟି ବ୍ୟାଙ୍କ ପାଇଁ ପୋଲିସ ମୁମ୍ବାଇର ରୁଟି ବ୍ୟାଙ୍କ ସହାୟତା ମଧ୍ୟ ଯୋଗାଇ ଦେଉଛି। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ବିନୋଦ ଦାସ, ପୂର୍ବତନ ଓ ପିଏସ୍ସି ଅଧ୍ୟକ୍ଷ ସତ୍ୟକାମ ମିଶ୍ର, ରୁଚି ଉଦ୍ୟୋଗ ମୁଖ୍ୟ ଶରତ ସାହୁଙ୍କ ଭଳି କଟକର ବହୁ ବରିଷ୍ଠ ଓ ପ୍ରତିଷ୍ଠିତ ଲୋକଙ୍କ ସହାୟତାରେ ଏହି ରୁଟି ବ୍ୟାଙ୍କ ଆରମ୍ଭ ହୋଇଛି। ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଣ ଦେବା ଉଦ୍ଦେଶ୍ୟରେ ଏହି ରୁଟି ବ୍ୟାଙ୍କ ଆରମ୍ଭ କରାଯାଇ କଟକରେ ଆସ୍ଥା ଆଲୋକ ଟ୍ରଷ୍ଟର ବ୍ୟାନର ତଳେ ଏହି ରୁଟି ବ୍ୟାଙ୍କ କାମ କରିବ ବୋଲି ଜଣାପଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ କ୍ୟାନ୍ସର ହସ୍ପିଟାଲ ସହ ଶିଶୁଭବନ ଭଳି କିଛି ହସ୍ପିଟାଲରେ ଏହି ସେବା ଆରମ୍ଭ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ କୌଣସି ଲୋକଙ୍କ ଭୋଜିରେ କିମ୍ବା ହୋଟେଲରେ ବଳକା ଖାଦ୍ୟ ସଂଗ୍ରହ କରି ଲୋକଙ୍କୁ ସ୍ୱାସ୍ଥ୍ୟକର ଢଙ୍ଗରେ ବିତରଣ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଜୋହାନ୍ସବର୍ଗ ଟେଷ୍ଟ, ଭାରତ 202 ରନ୍ରେ ଅଲ୍ ଆଉଟ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜୋହାନ୍ସବର୍ଗ ୱାଣ୍ଡରର୍ସ ପଡ଼ିଆରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ପ୍ରଥମ ଇନିଂସରେ ମାତ୍ର 202 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ତରଫରୁ ଓପନର ଲୋକେଶ ରାହୁଲ ସର୍ବାଧିକ 50 ରନ୍ କରିଥିଲେ। ରବିଚନ୍ଦ୍ର ଅଶ୍ୱିନ 50ଟି ବଲ୍ ଖେଳି ଦ୍ୱିତୀୟ ସର୍ବାଧିକ 46 ରନ୍ କରିଥିଲେ। ଭାରତର ଅନ୍ୟ ଓପନର ମୟଙ୍କ ଅଗ୍ରୱାଲ 26 ରନ୍ କରିଥିଲେ। ହନୁମା ବିହାରୀ 20, ରିଷଭ ପନ୍ତ 17 ଓ ଜସପ୍ରୀତ ବୁମରା 14 ରନ୍ କରିଥିଲେ। ଚେତେଶ୍ୱର ପୂଜାରା ଓ ଅଜିଙ୍କ୍ୟ ରାହାନେ ପୁଣି ବିଫଳ ହୋଇ ଯଥାକ୍ରମେ 3 ଓ 0 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜାନିସନ୍ 31 ରନ୍ ଦେଇ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। କାସିଗୋ ରବାଡା ଓ ଜୁଆନ୍ ଓଲିଭିୟର ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। 3% ବଢ଼ିଲା ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି। ସଂଶୋଧିତ ଦରମା ହାର ନିୟମାବଳୀ 2017ରେ ଦରମା ପାଉଥିବା ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 3 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଫଳରେ ଏହା 28 ପ୍ରତିଶତରୁ ବୃଦ୍ଧି ହୋଇ 33 ପ୍ରତିଶତରେ ପହଞ୍ଚିଯାଇଛି। ଏହା ଜୁଲାଇ 1, 2021ରୁ ପିଛୁଲା ଭାବେ ଲାଗୁ କରାଯିବ। ଓଡ଼ିଶା ସରକାରଙ୍କ ପାଇଁ କାମ କରୁଥିବା ସର୍ବଭାରତୀୟ ସେବାର ଅଧିକାରୀମାନେ ମଧ୍ୟ ଏହି ମହଙ୍ଗା ଭତ୍ତା ବୃଦ୍ଧିର ଲାଭ ଉଠାଇ ପାରିବେ। ତେବେ ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅଲଗା ଭାବେ ଏକ ବିଜ୍ଞପ୍ତି ଜାରି ହେବ। ସେହିପରି ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନଙ୍କ ପାଇଁ ଏହା ଲାଗୁ ହେବ। ସେହିପରି ବିଶ୍ୱବିଦ୍ୟାଳୟର ଅଣ ଟିଚିଂ କର୍ମଚାରୀମାନେ, ଯେଉଁମାନେ ନିୟମିତ ହାରରେ ଦରମା ପାଉଥିବେ, ସେମାନଙ୍କ ପାଇଁ ବି ଏହି ନିୟମ ଲାଗୁ ହେବ। ଦିଲ୍ଲୀରୁ ଗୋଟିଏ ଦିନରେ 4000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ, ଜଣେ ମୃତ। ଗୋଟିଏ ଦିନରେ ଦିଲ୍ଲୀରୁ ଚିହ୍ନଟ ହେଲେ 4000ରୁ ଅଧିକ କୋଭିଡ୍ ପଜିଟିଭ୍। ଦୀର୍ଘ 7 ମାସ ପରେ ଦେଶର ରାଜଧାନୀରୁ ଏତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମିଳିଥିବା ରିପୋର୍ଟ ମୁତାବକ ଦିଲ୍ଲୀରୁ ଗତ 24 ଘଣ୍ଟା ମଧ୍ୟରେ 4099 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇବା ପରେ ଏବେ ଦିଲ୍ଲୀରେ ପଜିଟିଭ୍ ହାର 6.46% ରହିଛି। ଜନମତ ସର୍ଭେ, ୟୁପିରେ ବିଜେପିର ସହଜ ବିଜୟ ହେବ, 230ରୁ 249 ଆସନ ମିଳିପାରେ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିର ସହଜ ବିଜୟ ହେବ ଏବଂ 403 ସଦସ୍ୟ ବିଶିଷ୍ଟ ଏହି ବିଧାନସଭାରେ ବିଜେପିକୁ 203ରୁ 249 ଭିତରେ ଆସନ ମିଳିବ ବୋଲି ନିକଟରେ କରାଯାଇଥିବା ଏକ ଜନମତ ସର୍ଭେରୁ ଜଣାପଡ଼ିଛି। ଯଦି ଜନମତ ସତ ହୁଏ, ତେବେ 1985 ପରେ କ୍ରମାଗତ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବାର ଯୋଗୀ ଆଦିତ୍ୟନାଥ ହେବେ ପ୍ରଥମ ବ୍ୟକ୍ତି। ଟାଇମ୍ସ now ଓ ନବଭାରତ ଟାଇମ୍ସ ସର୍ଭେ ଅନୁସାରେ ପୂର୍ବ ନିର୍ବାଚନରେ ବିଜେପି ମେଣ୍ଟ 325ଟି ଆସନ ପାଇଥିଲା ବେଳେ ଏଥର 230ରୁ 249 ଆସନ ପାଇବ। ବିଜେପି ଦଳକୁ ଦ୍ୱିତୀୟ ସ୍ଥାନରେ ରହିବ ସମାଜବାଦ ପାର୍ଟି, ଯାହାକି 137ରୁ 152 ଭିତରେ ଆସନ ପାଇପାରେ। ବିଏସ୍ପି 9ରୁ 14 ଏବଂ କଂଗ୍ରେସ 4ରୁ 7 ଆସନ ପାଇଁ ଏକ ଅଙ୍କରେ ରହିବାର ସମ୍ଭାବନା ଅଛି ବୋଲି ଜନମତ ସର୍ଭେରୁ ଜଣାପଡ଼ିଛି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ପ୍ରଫେସର ଭାବେ ଜଣାଶୁଣା ପାକ୍ ଖେଳାଳି ମହମ୍ମଦ ହାଫିଜ। ପାକିସ୍ତାନ ଅଲରାଉଣ୍ଡର ତଥା ସିନିୟର କ୍ରିକେଟର ମହମ୍ମଦ ହାଫିଜ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଫେସର ଭାବେ ଜଣାଶୁଣା ମହମ୍ମଦ ହାଫିଜ ସମୟରେ ଏଭଳି ଏକ ନିଷ୍ପତ୍ତି ନେଇ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଗତ 18 ବର୍ଷ ହେବ ପାକିସ୍ତାନ ପାଇଁ କ୍ରିକେଟ ଖେଳି ଆସୁଥିଲେ ମହମ୍ମଦ ହାଫିଜ। ଆଉ ସେ ନିଜ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ସେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରୁ ଅବସର ନେଇଥିଲେ ମଧ୍ୟ ଅନ୍ୟ ଲିଗ୍ ଟୁର୍ଣ୍ଣାମେଣ୍ଟ ଖେଳିବେ କି ନାହିଁ, ତାହା ଏଯାବତ୍ ସ୍ପଷ୍ଟ କରିନାହାନ୍ତି। 41 ବର୍ଷୀୟ ମହମ୍ମଦ ହାଫିଜ 2003ରେ ଜିମ୍ବାୱେ ବିପକ୍ଷରେ ନିଜର ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ରାଜନଗରରେ ଏକାଠି ଲଢ଼ିବେ କଂଗ୍ରେସ ଓ ବିଜେପି। ଦେଶରେ, ଏପରିକି ରାଜ୍ୟରେ ବି କଂଗ୍ରେସ ଓ ବିଜେପି ମଧ୍ୟରେ ସମ୍ପର୍କ କାହାରିକୁ ଅଛପା ନାହିଁ। ଉଭୟ ଦଳର ନୀତି ଓ ଆଦର୍ଶ ପରସ୍ପରଠାରୁ ପୂରାପୂରି ଭିନ୍ନ। ମାତ୍ର କେନ୍ଦ୍ରାପଡ଼ା ରାଜନଗରରେ ଦୁଇ ଦଳ ଏକାଠି ହୋଇ ନିର୍ବାଚନ ଲଢ଼ିବେ। ଏଥିପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଉଭୟ ଦଳର ନେତୃବୃନ୍ଦ ମଧ୍ୟ ଏଭଳି ଅଘୋଷିତ ମେଣ୍ଟକୁ ସ୍ୱୀକାର କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଦୁଇ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଗୋଟିଏ ପଞ୍ଚାୟତରେ କଂଗ୍ରେସ ସରପଞ୍ଚ ପଦରେ ଲଢ଼ିଲେ ବି ବିଜେପି ସମିତି ସଭ୍ୟ ପାଇଁ ପ୍ରାର୍ଥୀ ଦେବ। ଠିକ୍ ଓଲଟା ଭାବେ ବିଜେପିର ସରପଞ୍ଚ ପ୍ରାର୍ଥୀ ବିରୁଦ୍ଧରେ କାହାକୁ ଠିଆ ନକରି କଂଗ୍ରେସ ସେହି ପଞ୍ଚାୟତରେ ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ରାଜନଗର ନିର୍ବାଚନ ମଣ୍ଡଳୀରେ ମଜବୁତ ସ୍ଥିତିରେ ଥିବା ବିଜେଡ଼ିକୁ ଟକ୍କର ଦେବା ପାଇଁ ଦୁଇ ଦଳ ପକ୍ଷରୁ ଏଭଳି ଅଘୋଷିତ ମେଣ୍ଟ କରାଯାଇଛି। ଏହାର ଉଦାହରଣ ହେଉଛି ବ୍ଲକ ଅନ୍ତର୍ଗତ ଡାଙ୍ଗମାଳ ପଞ୍ଚାୟତ।